ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ତ ଯେହେତୁ କାର୍ତ୍ତିକ ମାସର ଏଇଟା ପ୍ରଥମ ସୋମବାର, ତ ସମସ୍ତେ ଆମେ ବାହାରି ପଡ଼ିଲୁ ମନ୍ଦିର ଯିବା ପାଇଁ। ସେ ପୁଣି ଚାଲି ଚାଲି, ମୁଁ, ନାନୀ, ମୋ ଝିଆରୀମାନେ ସମସ୍ତେ ବାହାରିଲୁ ଆମେ ଆମ କଙ୍କଡ଼ାହାଡ଼ ମନ୍ଦିର। ମାନେ ଆମ ଘରଠୁ ବୋଧେ 3 କିଲୋମିଟର ବାଟ, କିନ୍ତୁ ସମସ୍ତେ ଆମେ ଚାଲିକି ଯାଇଛୁ ଏଇଥର ମନ୍ଦିରକୁ। ତ ଦେଖାଯାଉ କେତେ ଜଲ୍ଦି ଆମେ ପହଞ୍ଚୁଛୁ, କାରଣ ଘରୁ ତ ବାହାରିଲା ବେଳକୁ 7ଟା 7:30 ଅଲରେଡ଼ି ହେଇଯାଇଥିଲା। ମୁଁ ଏଇ ଛୁଆଙ୍କୁ ବହୁତ ସକାଳୁ ଉଠଉଛି, କିନ୍ତୁ ସମସ୍ତେ ଯେହେତୁ ଲକ୍ଷ୍ମୀ ପୂଜା ଦେଖିଥିଲେ, ସବୁ ଥକି ଯାଇଥିଲେ ଆଉ ଅସନିଦ୍ରା ପାଇଁ ସମସ୍ତଙ୍କୁ ନିଦ ହେଇଯାଇଥିଲା। ତ ବାଧ୍ୟ ହେଇକି ଆମେ 7ଟା ବେଳକୁ ହିଁ ଉଠିକି ଗଲୁ, କାମ ସାରିକି, ଗାଧୁଆ ପାଧୁଆ କରିକି। ତ ସାଙ୍ଗମାନେ, ଫାଇନାଲି ଆମେ ଗୋଟେ ଘଣ୍ଟା ଚାଲିଲା ପରେ ମନ୍ଦିରରେ ଆସିକି ପହଞ୍ଚିଗଲୁ। ଆଉ ମନ୍ଦିରରେ ପହଞ୍ଚିକି ଭୋଗ ଫୋଗ ସବୁ କିଣିଦେଲୁ ଆଉ ଧୂପ ଆଉ ଦୀପ ବାହାରେ ରଖିଦେଲୁ, କାହିଁକି ନା ମନ୍ଦିର ଭିତରକୁ ତ ଆଲାଉ କରିବେନି। ଯେହେତୁ ଆଜି କାର୍ତ୍ତିକ ମାସର ପ୍ରଥମ ସୋମବାର, ତ ବହୁତ ଲୋକ ହେବେ। ତ ସେଥିପାଇଁ ଦୀପ ଷ୍ଟାଣ୍ଡ ଆଉ ଧୂପ ଷ୍ଟାଣ୍ଡ ବାହାରେ ହିଁ ଥାଏ। ତ ମନ୍ଦିର ଭିତରକୁ ଯାଇକି ଆମେ ନନାଙ୍କୁ ଭୋଗ ଦେଇଦେଲୁ। ଆଉ ହଁ, 108ରେ ଗୋଟେ ରୁଦ୍ରାକ୍ଷ ମୁଁ ନେଇଥିଲି ପୂଜା କରିବା ପାଇଁ, ତାକୁ ବି ନନାଙ୍କୁ ଦେଇଦେଲି, ସେ ପୂଜା କରିଦେଲେ। ଆଉ ଆମେ ଟିକେ ମନ୍ଦିର ଚାରିପାଖ ବୁଲି ଆସିଲୁ। ତ ସାଙ୍ଗମାନେ, ଚାଲିକି ଆସିଲେ କ'ଣ ହେଲା, ଦେଖନ୍ତୁ କେତେ ଜଲ୍ଦି ଆମେ ପହଞ୍ଚିଗଲୁ ଆଉ ମନ୍ଦିର କେତେ ଫାଙ୍କା। ମାନେ କାର୍ତ୍ତିକ ମାସରେ ଏତେ ଫାଙ୍କା ବିଲକୁଲ ବି ଆପଣ ଆମ କଙ୍କଡ଼ାହାଡ଼ ମନ୍ଦିରରେ ପାଇବେନି, କିନ୍ତୁ କେତେ ଫାଙ୍କା, କାହିଁକି ନା ଆମେ ବହୁତ ଜଲ୍ଦି ପଳେଇ ଆସିଲୁ। ତ ସାଙ୍ଗମାନେ, ଜାଣିଛନ୍ତି, 5 କିଲୋମିଟର ହେଲେ ବି ମୁଁ ଶିବ ମନ୍ଦିର ଯାହାହେଲେ ବି ଚାଲିକି ପଳେଇବି। ମନ୍ଦିର ଚାରିପଟ ଟିକେ ବୁଲି ଆସିଲା ପରେ ଏଇଠି ଆମେ ଧୂପ ଦୀପ ଜାଳିଦେଲୁ। ଆଉ ଧୂପ ଦୀପ ଜାଳି ସାରିଲା ପରେ ଆମେ ପଳେଇ ଆସିଲୁ ମନ୍ଦିରରୁ ଭୋଗ କରିକି। ଆଉ ଏଇଠି ଦେଖନ୍ତୁ କେତେ ବଡ଼ ଶିବ ଷ୍ଟାଚୁ ବନେଇଛନ୍ତି, ତ ଶିବ ମୂର୍ତ୍ତି ବନେଇଛନ୍ତି। ତ ସେଇଠି ଟିକେ ଗଲୁ ଭାରି, ବାବାଙ୍କୁ ଟିକେ ଦର୍ଶନ କରିଦେଲୁ। ଆଉ ଦର୍ଶନ ସରିଲା ପରେ ଦେଖନ୍ତୁ, ଏଠି ମୋ ଝିଆରୀ ମାନଙ୍କର ଚାଲିଲା, ଫଟୋ ଉଠେଇବେନି କେମିତି ହବ? ତ ସାଙ୍ଗମାନେ, ଶିବ ମନ୍ଦିରରୁ ଦର୍ଶନ କରିକି ଆସିଲା ପରେ ଏଇଠି ଆମର ମଜୁରୀ ଛକରେ ମାଆଙ୍କ ମନ୍ଦିର ଅଛି, ମା ମଙ୍ଗଳାଙ୍କ ମନ୍ଦିର। ମାଆଙ୍କୁ ଦର୍ଶନ ନ କରି କେମିତି ପଳେଇବୁ? ତ ଏଇଠି ଆମେ ସମସ୍ତେ ଟିକେ ମାଆଙ୍କୁ ଦର୍ଶନ କରିଦେଲୁ। ଆଉ ଘରକୁ ଫେରିକି ସମସ୍ତେ ମିଶିମାସିକି ଅରୁଆ ଡାଲମା, ତା ସହିତ ଭଜା, ତା ସହିତ ଶାଗ ଭଜା, କାନ୍ଧିଆ ଚକଟା ସମସ୍ତେ କରିକି ବସି ପଡ଼ିଲୁ ଏଠି ଖାଇବା ପାଇଁ, ମୁଁ, ନାନୀ, ମୋ ଝିଆରୀମାନେ, ପୁଅ ସମସ୍ତେ। ତ ସାଙ୍ଗମାନେ, ମୋତେ ଏଇତକ ଟାଇମ୍ ନା ବହୁତ ଭଲ ଲାଗେ। ମାନେ ଏଇ ଟାଇମ୍ଟା ଯେଉଁ କାର୍ତ୍ତିକ ମାସରେ ଅରୁଆ ରୋଷେଇ କରିକି ସମସ୍ତେ ଚାରିପଟେ ବସିକି ଖାଇବା, ଅରୁଆ ତା ସହିତ କଦଳୀ ପତ୍ରରେ କାନ୍ଧିଆ ପାଗ ହେଇଥିବ, ବାଡ଼ିଆ ଡାଲମା, ତ ମଜା ହିଁ କିଛି ଅଲଗା। ଗୋଟେ ଥରରେ ପୁରା ଆତ୍ମା ମନ ସବୁ କିଛି ଶାନ୍ତ, ପେଟ ବି ପୁରା ପୁରିଯିବ। ଆଉ ଏସବୁ କଥା ମୁଁ ମୋ ବୋଉଠୁ ଶିଖିଛି। କାର୍ତ୍ତିକ ମାସରେ ତାର ପାଗ ଯୁଗ ଅରୁଆ ରୋଷେଇ କରିବା ଆଉ ସମସ୍ତେ ସାଙ୍ଗ ହେଇ ଖାଇବା ମୋ ବୋଉକୁ ବହୁତ ପସନ୍ଦ। ପିଲାବେଳୁ ଆମେ ଦେଖି ଆସିଛୁ ଆଉ ଏଠି ମୁଁ ବି ସେମିତି ହିଁ କରେ। ଗୁଡି, ମୁଁ ଆଉ ମୋ ଦିଅର, ମୋ ପିଲାମାନେ ସମସ୍ତେ ବସିକି ଆମେ ଏମିତି କଦଳୀ ପତ୍ରରେ ହିଁ ଖାଉ। ତ ମୁଁ ଭାବିଥିଲି ଅରୁଆ ସାଙ୍ଗକୁ ଟିକେ ଖଟା ଫଟା ବନେଇବା ପାଇଁ, ହେଲେ ଚାଲିକି ଆସିକି ଛୋଟ ଛୁଆଙ୍କୁ ନେଇକି ଏତେ ସବୁ ବନେଇବା ଆଉ ସମ୍ଭବ ହେଲାନି, ତ ସେଥିପାଇଁ ବନେଇଲିନି। ଆଉ ନାନୀ ଟିକେ ମୋ ଉପରେ ଚିଡ଼ଚିଡ଼ି ହେଉଥିଲା କି ଖାଇଲା ବେଳକୁ କାହିଁ ଭିଡ଼ିଓ ଫିଡ଼ିଓ ବନଉଛୁ, ବଡ଼ ଓଷାରେ ଖାଇଲା ବେଳେ ଭିଡ଼ିଓ କରନ୍ତିନି କି କଥା ବି କୁହନ୍ତିନି। ମୁଁ କହିଲି, ରହ, ଭିଡ଼ିଓ କରିବାନି କେମିତି ପୁଣି ହବ ଯେ? ଆଉ ଏଇଠି ମୋ ଝିଆରୀ ସୁକୁଟିକି ଦେଖନ୍ତୁ, ସେ ଜମା ବି ଡାଲମା ଖାଉନି। ତାର ଶାଗ ଭଜା, ଆଳୁ ଭଜା, ତା ସହିତ କାନ୍ଧିଆ କେମିତି ଚକଟୁଛି ଟିକେ ଦେଖନ୍ତୁ। ଡାଲମା ଗୋଟେ ଛୁଆ ଖାଇବନି? ଛୋଟରୁ, ଛୋଟ ଛୁଆଙ୍କର ତ ଛୋଟରୁ ହିଁ ଅଭ୍ୟାସ ଥାଏ ଡାଲମା ଖାଇବାର, କିନ୍ତୁ ଏ ଝିଅ ନା, ଡାଲମା ହେଲେ ସେ ଖାଇବନି। ତ ସାଙ୍ଗମାନେ, ଆମେ ସମସ୍ତେ ଏମିତି ମିଳିମିଶିକି ଖାଇଦେଲୁ। ଆଉ ଲକ୍ଷ୍ମୀ ପୂଜା ଦେଖି ଯିବା ପାଇଁ ସମସ୍ତେ ରେଡ଼ି ହେଇଗଲୁ ଦିନରୁ, କାହିଁକି ନା ଜାଣିଥିବେ ତ, ଗହଳି ହେଇଯାଉଛି, ସନ୍ଧ୍ୟା 7ଟାରୁ ଗହଳି ହେଇଯାଉଛି। ଯେହେତୁ ଆମେ ଛୋଟ ଛୋଟ ଛୁଆ ନେଇକି ଯିବୁ, ତ ସେଥିପାଇଁ ଆମେ ଜଲ୍ଦି ଖାଇବା ସାରି ଦେଇକି ରେଡ଼ି ହେଇଗଲୁ ସମସ୍ତେ। ତ ସାଙ୍ଗମାନେ, ଭିଡ଼ିଓଟି ଆଜି ପାଇଁ ଏଇଠି ରଖିଲି। ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।